ଆଜି ଆମର ଷ୍ଟାଫ୍ ମାନେ ସମସ୍ତେ ମିଶି ସୁକିନ୍ଦା ରେଞ୍ଜର ଆମର ରାସୋଲ ଫରେଷ୍ଟର ଆଉ ଆମର ସୁକିନ୍ଦା ସେକ୍ସନର ସମସ୍ତ ସ୍କ୍ୱାଡ୍ ଫାଡ୍ ଯାଇକି ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିଲେ। ଆଉ କଣ ଖବର ପାଇଲେ, ଖବର ପାଇ ମୋତେ ଜଣାଇଲେ। ମୁଁ ତୁରନ୍ତ ସେମାନଙ୍କୁ ଆଦେଶ ଦେଲି। ଆଦେଶ ଦେଲା ପରେ ସେମାନେ ସ୍ପଟକୁ, ଯେଉଁ ଭୀମଟାଙ୍ଗର ସେ ଭିତରେ, ଆମର ମହାଗିରି ଡିପେ ଭିତରେ ଯେଉଁ ଏ ସବୁ ମାନେ ଜେସିବି ଦ୍ୱାରା ସେ କ୍ରୋମାଇଟ୍ ମାଇନ୍ସ ଚୋରା ଚାଲାଣ କରୁଥିଲେ, ସେମାନଙ୍କୁ ଧରିବା ପାଇଁ ସେ ଯାଇଥିଲେ। ଆଉ ଗୋଟିଏ ହାଇୱା ଆଉ ଗୋଟେ ଜେସିବି ତାଙ୍କୁ ମାନେ ସ୍ପଟଲି ଧରିକି ଆଣିଛନ୍ତି, ରେଞ୍ଜ ଅଫିସକୁ ସିଜ୍ କରିକି ଧରିକି ଆଣିଛନ୍ତି। ଗୋଟିଏ ଜେସିବି, ଗୋଟିଏ ହାଇୱା ଥିଲା। ଆଉ ସେ ଡ୍ରାଇଭର କ'ଣ ଡ୍ରାଇଭର ମାନେ ରାତିରେ ଗାଡ଼ି, ଆମ ଗାଡ଼ିକୁ ଦେଖିକି ସେ ଫେରାର ହେଇଛି। ଆମେ ୟାର ତଦନ୍ତ କରିବୁ, ମାନେ ମୁଖ୍ୟ ଆସାମୀ କିଏ ଅଛି ତାକୁ ଧରିବୁ। ଆଉ ତା ସହିତ ଆଗକୁ ମଧ୍ୟ ପେଟ୍ରୋଲିଂ ଜାରି ରଖିବୁ। ଆଉ ଯାହା ସବୁ ଇଲିଗାଲ କାମ ହେଉଛି, ସେଗୁଡ଼ାକ ଚଢ଼ଉ କରାଯିବ। କ୍ରୋମାଇଟ୍ ଲୁଟ୍ ମୁଁ ମାନେ ଏଇଟା ପ୍ରଥମ ଆମେ ଖବର ପାଇଲୁ। ଆଗରୁ ତ ଆମର ଏମିତି କିଛି ମାନେ ଆମ ପାଖରେ ନଜର ନଥିଲା, କିନ୍ତୁ ଏଇଟା ପ୍ରଥମ ଥର ଆମେ ଜାଣିଲୁ। ଆଉ ସେଥିପାଇଁ ମୁଁ ପ୍ରୋଟେକ୍ସନ୍ ପାଇଁ ସେମାନଙ୍କୁ ଲଗେଇଥିଲି। ଏଇ ଗୋଟେ ସପ୍ତାହ ଆମ ହେବ ଆମେ ଖବର ପାଇଥିଲୁ ଯେ ସେ ପାଖରେ କ'ଣ ଏମିତି ଚାଲିଛି ବୋଲିକି। ସେଇଥିପାଇଁ ଆମେ ତାକୁ ସମସ୍ତ ସ୍କ୍ୱାଡ୍ ଫ୍ୱାଡ୍ ସବୁ ଡେଲି ଡ୍ୟୁଟି କରୁଥିଲେ। ଆଉ ଆଜି ତାର ସଫଳତା ପାଇଛନ୍ତି ସେ। ମୁଁ ଜାଣିନି ସେଇଟା କେମିତି ହାତ ଅଛି କ'ଣ, କିନ୍ତୁ ଆମର ଯାହା ପ୍ରୋସିଜିଓର ଅଛି, ତଦନ୍ତ କରିବା, ଆମେ ଜାଣିବା।